ରାଟେଲର ମଜାଦାର ଶୋ। ସକାଳ ହେବାର ସମୟ ଥିଲା। ସୂର୍ଯ୍ୟ ଗାଲକୁ ଲାଲ କରିଦେଇଥିଲା। ଠିକ୍ ସେତିକି ବେଳେ ବୁଦା ଭିତରୁ ଡ୍ରମ୍ ବାଦ୍ୟ ପରି ଏକ ଶବ୍ଦ ଶୁଭିଲା। ମାଙ୍କଡ଼ ଦଳ ଭାବିଲେ କିଛି ଆକର୍ଷଣୀୟ ଘଟଣା ଘଟିଛି। ଆଉ ପ୍ରକୃତରେ ଜଣେ ରାଟେଲ ଏକ ଧଳା ଓ କଳା ଟୋପି ପିନ୍ଧି ଡେଇଁ ଡେଇଁ ଲମ୍ବା ଚାଲିବା ସହିତ ପ୍ରବେଶ କଲା। ତା ପଞ୍ଝାରୁ ଧୂଳିର କନଫେଟି ଉଡ଼ୁଥିଲା। ସେ କହିଲା, ମୋର ନାମ ରକି ରାଟେଲ। ମହୁ ମୋର ଇନ୍ଧନ ଏବଂ ମଜା ମୋର ଆଗ୍ରହ। ସେ ଷ୍ଟଣ୍ଟ ଶୈଳୀରେ ସାଲ୍ୟୁଟ୍ କଲା। ହାତୀ ରାଜା ଗଜରାଜ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶୁଆ ସୋମନାଥର ଚଷମା ମଧ୍ୟ ବଙ୍କା ହୋଇଗଲା। ରକି ଘୋଷଣା କଲା, ବନ୍ଧୁଗଣ, ମୋ ପାଖରେ 3ଟି ବୋମା ଅଛି। 1. ମହୁ ରକେଟ୍। କୌଣସି ଗଛରେ ମହୁ ଚାପ ଅଛି କି? ମୁଁ ଏହାକୁ 2 ମିନିଟ୍ ଭିତରେ ପରିବେଷଣ କରିପାରିବି। ନମ୍ବର 2. ସୁପର ସ୍ନେକ୍ ସ୍ଲାପ୍। ସମସ୍ତ କ୍ରୋଧିତ ସାପମାନଙ୍କୁ ଶୁଭରାତ୍ରି କୁହନ୍ତୁ। ନମ୍ବର 3. ମାଟି ମାଲିସ୍। ମୁଁ ମାଟି ଖୋଳେ ଏବଂ ଗଛଗୁଡ଼ିକ କୁହନ୍ତି, ବାଃ ଭାଇ ବାଃ। ମାଙ୍କଡ଼ମାନେ ତାଳି ମାରି କହିଲେ, ଚାଲ ଏକ ଟେଷ୍ଟ ଡ୍ରାଇଭ୍ ନେବା। ପ୍ରଥମ ମିଶନ। ଉଚ୍ଚ ଶାଳ ଗଛ ଯେଉଁଠାରେ ମହୁମାଛିମାନଙ୍କର ଦୁର୍ଗ ଥିଲା। ରକି ପାର୍କୋର ଷ୍ଟେପ୍ କରେ, ଏକ ଖସି ଯାଉଥିବା ଡାଳ ଧରି 360 ଡିଗ୍ରୀ ଘୁରେ ଏବଂ ଏକ ମହୁ ପେଣା ଭିତରକୁ କ୍ଲିକ୍ କରେ ଏବଂ ସେଠାରେ ମହୁର ଏକ ଝରଣା ଅଛି। ତଳେ ଥିବା ପଶୁମାନେ ମୁହଁ ଖୋଲିଲେ ଏବଂ ଜଲେବି ବର୍ଷା ପରି ମିଠା ବର୍ଷା ପଡ଼ିଲା। ରେଶମା ହରିଣ ପେଟ ଧରି ହସି କହିଲା, ମେଳାର ବୁନ୍ଦି ମଧ୍ୟ ଏତେ ମିଠା ନଥିଲା। ଦ୍ୱିତୀୟ ସ୍ତର। ନାଗସାପଟି ଖରଗୋଶ କିଟୁର ଗାତରେ ଫୁସ୍ଫୁସ୍ କରୁଥିଲା। ରକି ତାର ଖୋଲା ଚର୍ମକୁ କୁସନ ଆକାରରେ ଚାପୁଡ଼ା ମାରିଲା ଆଉ ସାପ ଫଣାକୁ ସ୍ଲାପ୍ ସ୍କେଟ୍ ପରି ବୁଲାଇ ବୁଲାଇ ଟାଟା ବାଏ ବାଏ କହି ବୁଦା ଭିତରକୁ ଫୋପାଡ଼ି ଦେଲା। ସାପ ଡରିକି ଲୁଚିକି ପଳେଇଲା। ଠେକୁଆ ସେଲ୍ଫି ନେଲା ଆଉ କ୍ୟାପସନରେ ଲେଖିଲା, #SnakeShakeDone ଆଉ ଇଣ୍ଟରନେଟରେ ଅପଲୋଡ କରିଦେଲା। ତୃତୀୟ ସ୍ତର। ଶୁଖିଲା କାଦୁଅ। ରକି ଘଣ୍ଟା କଟର ଚାଲୁ କରି ମାଟି ଖୋଳିଦେଲା। ଲୋକମାନେ ବାହାରେ ଡିଜେ ନାଚ କରିବାକୁ ଲାଗିଲେ ଏବଂ ମାଟି ଫୁଲରେ ପରିଣତ ହୋଇଗଲା। ଗଛଗୁଡ଼ିକ ତାଳରେ ଶବ୍ଦ କରି କହୁଥିଲେ, ତୁମେ ଶ୍ରେଷ୍ଠ ଭାଇ। ସନ୍ଧ୍ୟାରେ ଜଙ୍ଗଲ କ୍ଲବ ଖୋଲିଲା। ମୟୂର ଡିଜେ, ପବନ ଫେଦର ଡିସ୍କୋ ବଲ୍ ଘୁରାଇଥିଲେ। ମାଙ୍କଡ଼ମାନେ ଲତାକୁ ଗିଟାରରେ ପରିଣତ କରିଥିଲେ। ଗଜରାଜ ମାଇକ୍ ଧରିଲେ। ବ୍ରେକିଂ ନ୍ୟୁଜ୍, ରକି ରାଟେଲକୁ ସରକାରୀ ମଜା ମନ୍ତ୍ରୀ ଘୋଷଣା କରାଗଲା। ଜୋରରେ ହୋ ହାଲ୍ଲା। ଶୁଆ ସୋମନାଥ ମହୁ ଫୁଙ୍କା ମାରିଲା, ଯାହା ସିଧା ସମସ୍ତଙ୍କ ପାଟିରେ ଫ୍ଲପ୍ ଫ୍ଲପ୍ ପଡ଼ୁଥିଲା। ରକି ମଞ୍ଚ ଉପରକୁ ଡେଇଁ ପଡ଼ି କହିଲା, ବନ୍ଧୁତାରେ ଡୋପାମାଇନ୍ ମାଗଣା। ଯଦି ତୁମେ ଚାହୁଁଛ ତେବେ ହାତ ବଢ଼ାଅ। ସମଗ୍ର ଜଙ୍ଗଲର ହାତ ଗୋଡ଼ ହଲାଇବାକୁ ଲାଗିଲା। ଚନ୍ଦ୍ରର ଆଲୋକ ସ୍ପଟଲାଇଟ୍ କଲା ଏବଂ ରକିର ଛାଇ ଗଛକୁ ଗଛ ହାଇଫାଇଭ୍ ଦେଉଥିଲା। ସେହି ରାତି ପରେ ଏକ ନିୟମ ତିଆରି ହେଲା, ଯେତେବେଳେ ବୋର୍ଡ ମିଟର ତଳେ ପଡ଼େ, ରକି ପାଇଁ ସିଟି ବଜାଇବ। ସେ ଯେଉଁଠାରେ ବି ଥାଏ, ଏଣ୍ଡୁଅ ସାଲାମ ଆଉ ଧୁରନ୍ଧର ଢୋଲ ସହିତ ଉପସ୍ଥିତ ହେବେ। ଜଙ୍ଗଲର ବିରକ୍ତି ଏବେ ଇତିହାସ। ମଜା, ମଧୁ ଏବଂ ହସ। ରକି ରାଟେଲଙ୍କ ନାମରେ 3ଟିର ହୋମ୍ ଡେଲିଭରି ଆରମ୍ଭ। ସାଙ୍ଗମାନେ, ଆପଣମାନଙ୍କୁ ଷ୍ଟୋରିଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଆହୁରି ଅନେକ ନୂଆ ମଜାଦାର ଷ୍ଟୋରି ଦେଖିବା ଆଉ ଶୁଣିବା ପାଇଁ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଷ୍ଟୋରିକୁ ପୁରା ଦେଖିଥିବାରୁ ଧନ୍ୟବାଦ।